ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ମୋ ବିଲେଇର କଥା କହିବି। ମୁଁ ମୁମ୍ବାଇରେ ରୁହେ। ମୋର ତ ବିଲେଇ ରଖିବା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ ରଖିପାରୁନଥିଲି। ମୁମ୍ବାଇରେ ବିଲେଇ ବା କେଉଁଠୁ ମିଳିବ? ଆଉ ମୋ ସ୍ୱାମୀଙ୍କର ତ ପସନ୍ଦ ନୁହଁ ବିଲେଇ ନା, ତ ସିଏ ମନା କରୁଥିଲେ। ଆଉ ତାପରେ ଦିନେ ଦେଖିଲି ଆମ ବାଲକୋନିରେ ଦୁଇଟା ବିଲେଇ ଛୁଆ ଅଛନ୍ତି। ମୋତେ ବହୁତ ଖୁସି ଲାଗିଲା। ମାନେ ଭଗବାନ ବୋଧେ ମୋର ଡାକ ଶୁଣିନେଲେ। ଦୁଇଟା ବିଲେଇ ଛୁଆ ଥିଲେ, ତାଙ୍କର ଆଖି ଫୁଟି ନଥିଲା, ବହୁତ ଛୋଟ ଥିଲେ। ତ ସେମାନଙ୍କୁ କ'ଣ କଲି ନା, ମୁଁ ଆଣିକି ଘରେ ରଖିଲି। ଆଉ ଡର ବି ଥିଲା, ତା ମା ନାହିଁ, ପିଲାମାନେ କେମିତି କ'ଣ କରିବେ, କ'ଣ ଖାଇବେ? ସେମାନଙ୍କୁ ଅମୁଲ ଗୋଳେଇକି ଦେଲି। ସେମାନେ ତ ପିଉନଥିଲେ, କାହିଁକିନା ଛୋଟ ଛୁଆ ଗୁଡ଼ା, ଆଖି ଫୁଟିନି, ସେମାନେ କ'ଣ କେମିତି ଖାଇବେ? ମୋତେ ଡର ବି ଲାଗୁଥିଲା। ଭଗବାନଙ୍କୁ ପ୍ରାର୍ଥନା ବି କରୁଥିଲି ତା ମା ଯେମିତି ଆସିଯାଉ। ଯାଉ ଯେମିତି ଖରାବେଳକୁ ତା ମା ଆସିଲା। ମୁଁ ଚେଷ୍ଟା କରିଥିଲି ଚାମଚିରେ ଟିକେ ଟିକେ ଖୁଇବା ପାଇଁ, ତ ଟିକେ ଟିକେ ସେମାନେ ଖାଇଥିଲେ। ତା ମା ଖରାବେଳକୁ ଆସିଲା। ତା ମାଆକୁ ମୁଁ ଅମୁଲ ଗୋଳେଇକି ଦେଲି। ତା ମା ତ ମୋତେ ଦେଖି ଡରୁଥିଲା, କିନ୍ତୁ ତାକୁ ଅମୁଲ ଗୋଳେଇକି ଦେଲି, ପିଇଲା। ତାପରେ ତା'ର ଟିକେ ଡର କମିଲା। ତା ପିଲାମାନଙ୍କୁ କ୍ଷୀର ଦେଲା, ପିଲାମାନେ କ୍ଷୀର ବି ପିଇଲେ। ତାପରେ ହେଉଛି ସେ ଆମ ଘରେ ଛାଡ଼ିକି ତା ମା ଗଲା। ଆଉ ଏମିତି ମଝିରେ ମଝିରେ ଆସୁଥାଏ, ପିଲାମାନଙ୍କୁ କ୍ଷୀର ଦେଉଥାଏ, ପୁଣି ଯାଉଥାଏ। ତାପରେ ଦିନେ କ'ଣ କଲା ନା, ପିଲାମାନଙ୍କୁ ନେଇକି ଗଲା। ମୁଁ ଭାବିଲି ଆଉ ଆସିବନି ବୋଧେ, ନେଇକି ଗଲା, ଆଉ ଆସିବନି। ମୋତେ ଟିକେ ଦୁଃଖ ବି ଲାଗିଲା। ତାପରେ ଦେଖିଲେ ଦିନେ ପରେ ପୁଣି ନେଇକି ଆସିଲା ଆମ ଘରେ। କୁହନ୍ତି ନା ବିଲେଇକୁ ସାତ ଘର ବୁଲାନ୍ତି, ସେ ସେମିତି ବୋଧେ କରୁଥିଲା। ଆଉ ଆମ ଘରେ ହିଁ ଲାଷ୍ଟ ହେଲା ତା'ର 7 ଦିନ ବୋଧେ, ସାତ ଘର। ତ ଆମ ଘରେ ଯେ ରଖିଲା, ସିଏ ବି ରହିଲା, ତା ପିଲାମାନେ ବି ରହିଲେ। ପିଲାମାନେ ବି ଆମକୁ ଚିହ୍ନିବାକୁ ଲାଗିଲେ ଧୀରେ ଧୀରେ। ଆମ ସହିତ ରହିଲେ। ଆମକୁ ପ୍ରଥମରୁ ଦେଖିଲେ ନା, ଆଖି ଫିଟିବା ପାଖରୁ ଆମକୁ ଦେଖିଲେ ନା, ତ ଆମକୁ ଚିହ୍ନିଲେ। ସେମାନେ ଆମ ପାଖରେ ରହୁଥିଲେ, ମୋ ପିଲାମାନଙ୍କ ସହିତ ଖେଳୁଥିଲେ, ସେମାନଙ୍କ ପାଖରେ ଶୋଉଥିଲେ, ବେଡ଼୍ରେ ଆସି ଶୋଉଥିଲେ, ମୋ ସହିତ ଖେଳୁଥିଲେ। ମୁଁ ଖାଇବା ବନଉଥିବି, ମୋ ପାଦ ଉପରେ ବସିଥିବେ। ମୁଁ ବସିଥିବି, ମୋ ଗୋଡ଼ ଉପରେ ଆସି ବସି ପଡ଼ିବେ। ମୁଁ କିଛି ଗୋଟେ କାମ କରୁଥିବି, ମୋ ଗୋଡ଼କୁ ଆଙ୍ଗୁଠିକୁ କାମୁଡ଼ୁଥିବ, ଏମିତି ଖେଳୁଥିବ। ମୋ ସହିତ ସବୁବେଳେ ମସ୍ତି କରୁଥିଲେ ଦୁଇଟା ସାରା। ଆଉ ପିଲାମାନଙ୍କ ସହିତ ବି ସବୁବେଳେ ଖେଳୁଥିଲେ, ମସ୍ତି କରୁଥିବେ। ତ ବହୁତ ଭଲ ବି ଲାଗୁଥିଲା। ପିଲା ଦୁଇଟା ବି ଏତେ ସୁନ୍ଦର ହେଇଥିଲେ, ମାନେ ବହୁତ ବଢ଼ିଆ ଲାଗୁଥିଲା। ତା ମା ବି ଆସୁଥାଏ, ଖାଉଥାଏ, ଆମ ସହିତ ରହୁଥାଏ। ତାର କିଛି କମ୍ପ୍ଲେନ୍ ଯେମିତି ନଥିଲା, ସେ ଚିହ୍ନି ଯାଇଥିଲା ନା। ଆଉ ଜାଣିଥିବେ, ଜୀବକୁ ଯେମିତି ସ୍ନେହ ଦେବେ ନା, ପଶୁକୁ, ସେ ବହୁତ ପୋଷା ମାନିଯାଏ। ତ ସେମାନେ ବି ସେମିତି ପୋଷା ମାନି ଯାଇଥିଲେ। ତାପରେ 15 ଦିନ ପରେ ମୋର ଗାଁକୁ ଯିବାର ଥିଲା। ସେଇଥିପାଇଁ ମୁଁ କ'ଣ କଲି ନା, ଗାଁକୁ ଗଲି। ପିଲାମାନଙ୍କୁ କ'ଣ କଲି ନା, ବାଲକୋନିରେ ରଖିଦେଇଥିଲି। ବାଲକୋନିରେ ରଖିଲି, ତା ମା ବି ବାଲକୋନିରେ ଥିଲା, କାହିଁକି ନା ବର୍ଷା ଦିନ ଥିଲା ନା, ବହୁତ ବର୍ଷା ହେଉଥିଲା। ତ ସେଇଥିପାଇଁ ମୁଁ ବାଲକୋନିରେ ରଖିକି ଯାଇଥିଲି। ଆଉ ଇଏ ବହୁତ ମୂଷା ମାରେ, ଘରେ ମୂଷା ଆଣି କାଣ୍ଡି କରିଦେଇଥାନ୍ତା। ସେଇଥିପାଇଁ ମୁଁ ଝରକାଟା ବନ୍ଦ କରିଦେଇକି ଯାଇଥିଲି। ତାପରେ 8-10 ଦିନ ପରେ ଆସିଲା ପରେ ଇଏ ଆସିଲା ଏକା, ପିଲାମାନେ ଆସିଲେନି। ମୁଁ କହିଲି, ପିଲାମାନଙ୍କୁ କାହିଁକି ଆଣିଲାନି? ତ ସେଇଥିପାଇଁ ୱାଚମ୍ୟାନ୍କୁ 2-3 ଦିନ ପରେ ୱାଚମ୍ୟାନ୍କୁ ପଚାରିଲି। ୱାଚମ୍ୟାନ୍ ତାର କହିଲା ଯେ ପିଲା ଦୁଇଟା ହয়তো ମରିଯାଇଛନ୍ତି, କାହିଁକିନା ବର୍ଷା ବହୁତ ଜୋର ହେଇଥିଲା, ପାଣି ଚାରିଆଡ଼େ ଜମା ହେଇଯାଇଥିଲା। ଆଉ ସେ ଦୁଇଟା ପିଲାକୁ ତଳକୁ ନେଇକି ଆସିଥିଲା। ଗୋଟେ ତ ମରିଯାଇଥିଲା, ଆଉ ଗୋଟେ କଥା ମୁଁ କହିପାରିବିନି। ତ ମୋତେ ବି ଦୁଃଖ ଲାଗିଲା ଶୁଣିକି, କାହିଁକିନା ପିଲା ଗୁଡ଼ାକ ମୋ ସହିତ ମାନେ ମିଶି ଯାଇଥିଲେ ନା। ତ ଇଏ ବି ଆସିଲା, ଇଏ ବି 8-10 ଦିନ ଆମ ଘରେ ରହିଲା। ରହିଲା ପରେ ତା'ର ପେଟଟା ଫୁଲା ଫୁଲା ମୋତେ ଲାଗିଲା, ଯେମିତି ସେ ପ୍ରେଗନେଣ୍ଟ ଅଛି। ଦିନକୁ ଦିନ ଆମେ ଆସିଲୁଣି ଗାଁରୁ, ଦେଢ଼ ମାସ 2 ମାସ ହେଇଗଲାଣି ଆମେ ଗାଁରୁ ଆସିଲୁଣି। ତା ପେଟରେ ମୁଁ ହାତ ଦେଇକି ଦେଖିଲି ପିଲାମାନେ ବୁଲୁଛନ୍ତି। ଏବେ ଜଷ୍ଟ ଆଜି କାଲି ହାତ ମାରିକି ଦେଖୁଥିଲି, ତା ପିଲାମାନେ ବୁଲୁଛନ୍ତି। ମୁଁ ତ ଜାଣିନି ପିଲା କେତେ ଦିନରେ ହୁଏ, କେତେ ମାସ ତା'ର ହେଲାଣି, ମୋତେ ତ ଜଣା ନାହିଁ। କିନ୍ତୁ ସମସ୍ତେ କୁହନ୍ତି କ'ଣ 60 ଦିନେ 62 ଦିନରେ ଛୁଆ ଜନ୍ମ କରେ ସେ। ତ ବୋଧେ ହେଇଗଲାଣି ତା'ର ଟାଇମ୍, ଛୁଆ ହେବ ବୋଧେ। ତ ମୋତେ ତ ଭଲ ଲାଗେ। ତା ପାଇଁ ଗୋଟେ ବାସ୍କେଟ୍ ନେଇକି ଆସିଲେ, ସେ ବାସ୍କେଟ୍ରେ ଶୋଇଛି ତାର, ଶୁଏ। ଆଉ ବିସ୍କିଟ୍, ବିଲେଇ ବିସ୍କିଟ୍ ଆଣିକି ରଖିଥିଲି, ଖାଏ। ଆଉ ଭାତରେ ଘିଅ ଗୋଳେଇକି ଦେଲେ ସେ ଖାଏ, କ୍ଷୀର ଦେଲେ ପିଏ, ପନିର ଆସିଲେ ପନିର ଖାଏ, ଆଉ ଦହି ଦେଲେ ଦହି ଖାଏ। ଆମ ଘରେ ଯାହା ଯାହା ହୁଏ ମୁଁ ତାହା ହିଁ ଦିଏ, କାହିଁକିନା ଆମ ଘରେ ଆମେ ମାଛ ମାଂସ ଖାଉନୁ। ସେଇଥିପାଇଁ ତାକୁ ମୁଁ ସେଇ ଘିଅ, ଦହି, ଦୁଧ ଏଇଗୁଡ଼ାକ ହିଁ ଦିଏ। ଭାତ ବି ସେ ଖାଏ ଘିଅ ଦେଲେ। ତ ରହୁଛି, ଦେଖାଯାଉ କେତେ ଦିନରେ ତା'ର ଛୁଆ ହେଉଛି ଆଉ କେତେଟା ଜନ୍ମ କରୁଛି। ମୋର ତ ଅପେକ୍ଷା ତା'ର ପିଲା ହେବାକୁ। ସେ ଏବେ ବହୁତ ପୋଷା ମାନି ଯାଇଛନ୍ତି। ଆଉ ଆମ ସହିତ ବହୁତ ଖେଳେ। ମୋ ବଡ଼ ପୁଅକୁ ବହୁତ ଭଲ ପାଏ। ତା ପାଖରେ ଯାଇ ଶୋଇବ, ତାକୁ କହିବ ଗଳା କୁଣ୍ଡେଇବା ପାଇଁ। ଆଉ ଭୋକ ଲାଗିଲାନି ମୋ ପାଖକୁ ଆସିବ, ମାଉ ମାଉ କରିବ। ବହୁତ ଖୁସି ଲାଗେ। ଖାଇବାକୁ ଦେଲେ ଖାଇବ। ଆଉ ଯଦି ମୁଁ ବସିଥିବି, ମୋ ପାଖରେ ଆସି ଶୋଇବ। ମୋ ହାତରେ ଘଷି ଘଷି ହେଉଥିବ, କୁଣ୍ଡେଇ ଦେବା ପାଇଁ କହୁଥିବ। ଯେମିତି କୁଣ୍ଡେଇ ଦେଲେ ମୋ ପାଖରେ ଶୋଇବ। ମୋ ବଡ଼ ପୁଅକୁ ବହୁତ ଭଲ ପାଏ। ତାକୁ ଖାଲି କହୁଥିବ ଗଳା କୁଣ୍ଡା, ଗଳା କୁଣ୍ଡା। ଏଇଆରେ ପୁଣି ସେ ଖାଇବାକୁ ଦେଉଥିଲା, ତା ପଛେ ପଛେ ଗୁଡ଼େଇ ହେଉଥିଲା। ତ ପୁଣି ତାର ଯେବେ ଛୁଆ ହେବ, ନିଶ୍ଚୟ ଭିଡ଼ିଓ ବନେଇବି ଆପଣମାନଙ୍କୁ ଦେଖ, ମାନେ ଆପଣମାନେ ନିଶ୍ଚୟ ଦେଖିବେ ଆଉ ପିଲା ଗୁଡ଼ା କେମିତି ହେଇକି ଦେଖିବେ। ତେଣୁ ଆପଣମାନଙ୍କୁ ଯଦି ଜଣା, ଆପଣଙ୍କ ଘରେ ଯଦି ବିଲେଇ ଅଛି, ତାର କେୟାର କେମିତି ନିଆଯାଏ, କେମିତି କ'ଣ କରାଯାଏ ଆଉ ପିଲା ତାର କେବେ ହୁଏ, କେମିତି କ'ଣ ପିଲା ହେଲା ବେଳେ କରାଯିବ, ମୋତେ ଟିକେ କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଏମିତି ତାର ଭିଡ଼ିଓ ବନେଇକି ଛାଡ଼ିବି ଆଉ ଆପଣ ନିଶ୍ଚୟ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ମୋ ବିଲେଇର ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.